ନମସ୍କାର ଓଡ଼ିଶା। କେବେ ସରିବ ଟେନସନ୍? ସାର ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଖବରକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିବେ, ତେବେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରାୟଗଡ଼ାରେ ସରୁନି ସାର ଟେନସନ୍। ସାର ବସ୍ତା ଖଣ୍ଡେ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ବିଭିନ୍ନ ଲ୍ୟାମ୍ପସ୍ ଓ ଡିଲର ଦୋକାନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଅନ୍ନଦାତା। ସେହିପରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହୁଥିବା ଚାଷୀମାନଙ୍କ ସରକାର ସାର ପାଉନାହାନ୍ତି। ଫଳରେ ପଡ଼ୋଶୀ ଆନ୍ଧ୍ରାର କିଛି ଦଲାଲଙ୍କ ଠାରୁ ଚଢ଼ା ଦରରେ ସାର କିଣୁଥିବା ଅଭିଯୋଗ ହୋଇଛି। ଏପଟେ ବିଭିନ୍ନ ସାର ବିକ୍ରୟ କେନ୍ଦ୍ରକୁ ସ୍ଥାୟୀ ବିଧାୟକଙ୍କ ଗସ୍ତ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସେହି ଅଭାବ ବିକ୍ରି ରଖିବା ପାଇଁ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ତଳି ବୁଣା ସାରି ସାର ପକାଇବା ପାଇଁ ସମୟ ଆସିଲାଣି, ତଥାପି ଚାଷୀଙ୍କୁ ମିଳୁନି ସାର। ବିଭିନ୍ନ ଲ୍ୟାମ୍ପସ୍ ଓ ଡିଲର ଦୋକାନମାନଙ୍କରେ ଚାଷୀଙ୍କ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ହଟହଟା। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ସମାନ ସ୍ଥିତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସାର ଅଭାବ ଦେଖାଦେଇଛି। ଏବେ ସେହି ପରିସ୍ଥିତି ନାହିଁ। ଜିଲ୍ଲାକୁ 14,050 ମେଟ୍ରିକ୍ ଟନ୍ ୟୁରିଆ ସାର ପାଇଁ ଆବଶ୍ୟକତା ପଡ଼ୁଥିବା ବେଳେ ଆସିଛି ମାତ୍ର 12,073 ମେଟ୍ରିକ୍ ଟନ୍ ସାର। ସମସ୍ତଙ୍କୁ ସାରକୁ ବିଭିନ୍ନ ବ୍ଲକରେ ବଣ୍ଟା ଯାଇଛି, ତଥାପି ସାର ନିଅଣ୍ଟ ଦେଖାଦେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସାର କୁଆଡ଼େ ଗଲା, ତା ହିସାବ କିଏ ରଖିଛି ନା ରଖିନାହାନ୍ତି? ଏପଟେ ଡିଲର ସଂସ୍ଥାକୁ ଗୋଟିଏ ଆଧାର କାର୍ଡ଼ରୁ ଗୋଟିଏ ବସ୍ତା ସାର ମିଳୁଥିବାର ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ରହୁଥିବା ସାଧୁବାଡ଼ି, କାରୁଭାଇ, ମେରାବାଲି, ବରାଇଗି, ହାଲୁଆ, କେରଡ଼ା, ଗାଞ୍ଜିଆ ଭଳି ଅନେକ ପଞ୍ଚାୟତ ସୀମାବର୍ତ୍ତୀ ଗାଁରେ ଚାଷୀମାନେ ସରକାର ସାର ପାଉନାହାନ୍ତି। ଫଳରେ ସେମାନେ ପଡ଼ୋଶୀ ଆନ୍ଧ୍ରାର କିଛି ଦଲାଲଙ୍କ ଠାରୁ ଚଢ଼ା ଦରରେ ୟୁରିଆ ସାର କିଣୁଥିବାର ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲାର ୟୁରିଆ ସାରର ନିଅଣ୍ଟତା ପରିସ୍ଥିତି ନଥିବା ସରକାର ସୂତ୍ର ମିଳିଛି। ହେଲେ ଚାଷୀଙ୍କୁ କାହିଁକି ନିୟମିତ ସାର ମିଳୁନି, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ବିଭିନ୍ନ ଲ୍ୟାମ୍ପସ୍ ଓ ସରକାରୀ ସ୍ୱୀକୃତି ପ୍ରାପ୍ତ ଡିଲର ପାଖରେ ପହଞ୍ଚିଥିବା ସ୍ଥିତିର ସମୀକ୍ଷା କରିଛନ୍ତି ଯେ ରାୟଗଡ଼ା ବିଧାୟକ ଚାଷୀଙ୍କ ସମସ୍ୟା ବୁଝିବା ସହ ନିୟମିତ କେମିତି ସାର ଯୋଗାଇ ହେବ, ସେ ନେଇ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ସାର ପାଇଁ ଚାଷୀ ହଟହଟା ହେଉଛି। ତେବେ କେବେ ଦୂର ହେବ ସାର ତାଙ୍କ ସଙ୍କଟ ଆଉ କେବେ ଚାଷୀଙ୍କ ସମସ୍ୟାର ସମାଧାନ ହେବ, ତାହାକୁ ହିଁ ଅପେକ୍ଷା। ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।